ପାଠ ପଢ଼ିବାକୁ ସମସ୍ତଙ୍କର ଇଚ୍ଛା ଥାଏ। କିଛି ଜଣଙ୍କ ସ୍ୱପ୍ନ ସାକାର ହୁଏ, ଆଉ କିଛି ଜଣଙ୍କ ସ୍ୱପ୍ନ ଅଧୁରା ରହିଯାଏ। ଆମ ସହିତ ସେମିତି ଜଣେ ଯୁବତୀ ଅଛନ୍ତି ଯାହାଙ୍କର ପାଠ ପଢ଼ିବାର ବହୁତ ଇଚ୍ଛା, କିନ୍ତୁ ଅର୍ଥ ବାଜି ଅର୍ଥ ଯଦି କହିବା ସାଜିଛି ବାଧକ। ତେଣୁକରି ଆମେ ତାଙ୍କ ସହିତ ଆଲୋଚନା କରିବା। କେଉଁଠୁ ଆସିଥିଲେ ଆପଣ, ଆଉ ଆଜି ରାଷ୍ଟ୍ରପତିଙ୍କୁ ଆପଣ ଦେଖା କଲେ, ସମସ୍ୟା ମଧ୍ୟ କହିଲେ। ଆପଣ ଯେଉଁ ପାଠ ପଢ଼ିଛନ୍ତି, ପ୍ଲସ୍ ଟୁ ଯାଇ ପାଠ ପଢ଼ିଛନ୍ତି, କେତେ ପରସେଣ୍ଟ ମାର୍କ ରଖିଛନ୍ତି, କାହିଁକି ଅଧାରୁ ପାଠପଢ଼ା ବନ୍ଦ କଲେ? ବାପା ମାଆ ପଇସା ଦେଇ ନ ପାରିବାରୁ ମୁଁ ପାଠପଢ଼ା ବନ୍ଦ କଲି। ଆଉ ଯିବା ଆସିବା ବି ସୁବିଧା ନାହିଁ, ଆଉ ଗଭର୍ଣ୍ଣମେଣ୍ଟ କଲେଜ ବି ପାଖରେ ନାହିଁ। ସେଇଥିପାଇଁ ମୁଁ ଅଧାରେ ପାଠପଢ଼ା ଛାଡ଼ିକି ଘରେ ବାପା ମାଆଙ୍କ କାମରେ ସାହାଯ୍ୟ କରିବାକୁ ରହିଗଲି। ପାଠ ପଢ଼ିବାକୁ ଆପଣଙ୍କର କେତେ ଇଚ୍ଛା, ଆଉ ଯେତେବେଳେ ପାଠ ପଢ଼ିବାକୁ କେତେ ଇଚ୍ଛା, ଯେତେବେଳେ ଆପଣ ପ୍ଲସ୍ ଟୁ ପଢ଼ୁଥିଲେ କେତେ ମାର୍କ ରଖିଥିଲେ, ଆଉ କେଉଁ ସବଜେକ୍ଟରେ ପ୍ଲସ୍ ଟୁ? ସବଜେକ୍ଟ ତ 6ଟା ସବଜେକ୍ଟ ଆମେ ପଢ଼ୁଥିଲୁ, ଆର୍ଟ୍ସ। ଆଉ ସବୁ ସବଜେକ୍ଟ ମୋତେ ପଢ଼ିବା ପାଇଁ ଇଚ୍ଛା ଅଛି। 375 ରଖିଥିଲି, ଆଉ ଆଗକୁ ପଢ଼ିବା ପାଇଁ ମୁଁ ଯେତେବେଳେ ପ୍ଲସ୍ ଟୁ ସରେଇଲି, ରେଜଲ୍ଟ ଦେଖିଲି, ସେତେବେଳକୁ ମୋତେ ଆଉ ଆଗକୁ ପଢ଼ିବା ପାଇଁ ଇଚ୍ଛା ହେଲା। ହେଲେ ମୁଁ ଗଲେ ଘରେ ବାପା ମାଆଙ୍କୁ ପଚାରିଲି, ତାଙ୍କେ ପଢ଼ିବା ପାଇଁ ଆମେ ଅର୍ଥ ଦେଇପାରିବୁନି, ତୁ ଆଉ ପଢ଼େ ନା ଘରେ ରହ ବୋଲି କହିଲେ। ସେତେବେଳେ ମନ ବହୁତ ଦୁଃଖ ହେଲା, ଆଉ ସାଙ୍ଗସାଥିମାନେ ଜଏନ୍ କଲାବେଳକୁ ମୋତେ ବହୁତ କାନ୍ଦ ବି ଲାଗିଲା, ଆଉ ସେଇଟାକୁ କଣ୍ଟ୍ରୋଲ କରି ଘରେ ରହିବାକୁ ପଡ଼ିଲା। ଅର୍ଥ ହେବାକୁ ଯଦି ସରକାର ଯଦି ଏମିତି କରିଦିଅନ୍ତେ, ପାଖରେ ଯଦି ଗଭର୍ଣ୍ଣମେଣ୍ଟ କଲେଜ କରିଦିଅନ୍ତେ, ମାନେ ବିନା ଅର୍ଥରେ ଆମେ ପାଠ ପଢ଼ିଥାନ୍ତୁ, ଆମ ପରି ଗରିବ ଝିଅମାନେ ପୁଅମାନେ ସମସ୍ତେ ପଢ଼ିଥାନ୍ତେ, ଯେଉଁଟାକି ବିନା ଅର୍ଥରେ ଶିକ୍ଷା ମିଳିପାରିଥାନ୍ତେ। ହଁ, ଭଲ ଥିଲା। ଆମେ ତ ବହୁତ ଛୋଟ ଛୋଟ ଥିଲୁ, ଆମ ଗାଁ ପାଖରେ କୌଣସି ସ୍କୁଲ ନଥିଲା, ଆଉ ଯେତିକି ଆମର କୁଟିଆ କନ୍ଦ ସାର୍ମାନେ ଯେତିକି ପଢ଼ିଥିଲେ ସେମାନେ ଗୋଟେ ଏମିତି ଗାଁରେ ଗୋଟେ ମାନେ ପଞ୍ଚାୟତ ପାଖରେ ଗୋଟେ ଭଙ୍ଗା ଘର ଗୋଟେ ଥିଲା, ସେଠି ଆମକୁ ଡାକିକି ନେଲେ। ସେଟା ସ୍କୁଲ ବି ନଥିଲା, ବେକାରରେ ସେମିତି ପାଠପଢ଼ା ସାର୍ମାନେ ଡାକିକି ନେଲେ, ତାପରେ ସେଠି ପାଠପଢ଼ା ଆରମ୍ଭ କରାଇଦେଲେ। ଆମ ପାଇଁ ହଷ୍ଟେଲ ଯାକ ବି ରୁମ୍ ଯାକ ବି ନଥିଲେ, ଯେଉଁଠି ଖାଉଥିଲୁ ସେଇଠି ଆକା ପାଠ ପଢ଼ୁଥିଲୁ, ସେଇଠି ଶୋଉଥିଲୁ। ଆଉ ଏମିତି ଦେଖିକି ସରକାର ଦେଖିଲେ, ତାପରେ 2008 ଆମ ପାଇଁ ଗୋଟେ ହଷ୍ଟେଲ ଖୋଲିଦେଲେ, ଯେଉଁଟାକି ଏଜୁକେସନାଲ କମ୍ପ୍ଲେକ୍ସ ରାଙ୍ଗାପାରୁରେ ଗଠନ ହେଲେ। ଆଉ ସେଇଠି ଆମେ ଷଷ୍ଠ ପଢ଼ୁଥିଲୁ, ପଞ୍ଚମ ପଢ଼ୁଥିଲୁ, ସେଠି ଆମେ ଟ୍ରାନ୍ସଫର୍ ହେଲୁ। ସେ ରାଙ୍ଗାପାରୁ ଗଲା ପରେ ଆମକୁ ସବୁ ସୁବିଧା ମିଳିଲା, କିନ୍ତୁ ଟିଚର୍ମାନଙ୍କର ଟିକେ ଅଭାବ ଥିଲା, ଯାହା ଯୋଗୁଁ ଆମେ ପାଠପଢ଼ା ଭଲସେ ପଢ଼ିପାରୁ। ବର୍ତ୍ତମାନ ଯଦି ଅସୁବିଧା କହିବା, କେଉଁଠି ଅସୁବିଧା ରହିଯାଇଛି ଯାହା ଆପଣଙ୍କର ଉଚ୍ଚ ଶିକ୍ଷା ପାଇଁ ବାଧକ ହେଉଛି ବୋଲି ଆପଣ ଭାବୁଛନ୍ତି? ଅର୍ଥର ଅଭାବ ଯୋଗୁଁ, ଅର୍ଥର ଆଉ ପାଖରେ କଲେଜ ନଥିବା ଯୋଗୁଁ। କେତେ କିଲୋମିଟର ଡିଷ୍ଟାନ୍ସରେ ଆପଣଙ୍କ କଲେଜ ଅଛି? ଆମର 26। ଯଦି କୌଣସି ଆପଣଙ୍କୁ ସରକାର କୁହନ୍ତୁ ବା କୌଣସି ସଂସ୍ଥା ତରଫରୁ ଆପଣଙ୍କୁ ସାହାଯ୍ୟ ସୁବିଧା ମିଳିବ, ତେବେ ଆପଣ ଆଗକୁ ପାଠପଢ଼ା ଜାରି ରଖିବେ? ଇଚ୍ଛା ତ ଅଛି, ସ୍ୱପ୍ନ ବି ଅଛି, ମୁଁ କିଛି କରିବି। ଆଜି ମ୍ୟାମ୍ଙ୍କୁ ଦେଖିଲା ପରେ ମୁଁ ବି ସେଇ ଜାଗାରେ ଥାନ୍ତି କି ମୁଁ ବି କିଛି କରିଥାନ୍ତି, ମୋତେ ବି ସେମିତି ଲୋକମାନେ ସମ୍ମାନ କରିଥାନ୍ତି ସେମିତି ଭାବୁଛି, ହେଲେ ସେଇଟା ପୂରଣ ହେଇପାରୁନି। ପାଠ ପଢ଼ିଲେ କ'ଣ ହେବେ, ସ୍ୱପ୍ନ କ'ଣ? ଏମିତି ତ ବଡ଼ ସ୍ୱପ୍ନ ନାହିଁ ମ୍ୟାମ୍, ମୁଁ ଆମ ଗାଁ ପାଖାପାଖି ଗୋଟେ ସ୍କୁଲରେ ଟିଚର୍ ହେବାର ଇଚ୍ଛା ଅଛି, ଯେମିତିକି ମୋ ପରି ଗରିବ ପିଲାମାନଙ୍କୁ ମୁଁ ପାଠ ପଢ଼େଇଥାନ୍ତି, ଛୋଟ ଛୋଟ ପିଲାମାନଙ୍କୁ କିମ୍ବା ବଡ଼ ପିଲାମାନଙ୍କୁ ମୁଁ ପାଠ ପଢ଼ାଇବାର ବହୁତ ଇଚ୍ଛା ଅଛି। ନିହାତି ଭାବରେ ଯେଭଳି ଭାବରେ ଆମେ ଯେଉଁ ଝିଅଟି ରହିଛି ତାଙ୍କ ସହିତ ଆଲୋଚନା କରୁଥିଲେ, ବହୁତ ବଡ଼ ସ୍ୱପ୍ନ ତାଙ୍କର, ପାଠ ପଢ଼ିବେ ଏବଂ ନିଜ ଇଲାକାର ସ୍କୁଲରେ ଶିକ୍ଷକ ରହିବେ, ଏବଂ ତାଙ୍କ ଭଳିଆ ଯେଉଁ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି ବା ଅଧାରୁ ଅର୍ଥ ପାଇଁ ହେଉ ବା ଡିଷ୍ଟାନ୍ସ ପାଇଁ ହେଉ ପାଠ ଛାଡ଼ୁଛନ୍ତି, ସେମାନଙ୍କୁ କେମିତି ଫ୍ରିରେ ଶିକ୍ଷାଦାନ କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଉମେଶ ମହାରାଣାଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।